ବିଜେଡି ଦଳର ଉପସଭାପତି ଦାମ ରାଉତ ଏବେ ବିବାଦୀୟ ମନ୍ତବ୍ୟ ଦେଇ କଂଗ୍ରେସ ସହିତ ବିଜେଡି ମେଣ୍ଟ କରିବା କଥାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚାରେ ଥିଲେ। ଗତକାଲି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଣ୍ଟକୁ ନାଁ କରିବା ସହ ସେ କହିଥିଲେ କଂଗ୍ରେସ ଓ ବିଜେପି ସହିତ ବିଜେଡି ସମଦୂରତା ରକ୍ଷା କରିବ। ନବୀନଙ୍କର ଏହି ଦୁଇଧାଡ଼ି ମନ୍ତବ୍ୟ ପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିବା ଚର୍ଚ୍ଚାର ଚବନିକା ଘଟିଛି। ଦାମବାବୁ ବିଜେପି ଦଳ 2019 120 ଆସନ ଘଟଣାକୁ ନେଇ ଆକ୍ଷେପ କରି କହିଥିଲେ ଯେ ବିଜେପି ଯେଉଁ ସବୁ ସ୍ୱପ୍ନ ଦେଖୁଛି ତାହା ଦେଖିବା ମନା ନାହିଁ। ଦାମବାବୁଙ୍କର ଏହି ମନ୍ତବ୍ୟରେ ବିଜେପି ନେତା ସଜନ ଶର୍ମା ଏହା ଉତ୍ତରରେ କହିଥିଲେ ଯେ ଦାମବାବୁ ଯାହା କହୁଛନ୍ତି ଭୟଭୀତ ହୋଇ ଏପରି ବୟାନ ଦେଉଛନ୍ତି। ଆଗାମୀ ଦିନରେ ବିଜେପି ଯାହା କହିଛି ତାହା କରି ଦେଖାଇବ ବୋଲି ବିଜେପି ନେତା ସଜନ ଶର୍ମା କହିଛନ୍ତି। ସେ ମନେ ପକାନ୍ତୁ ଯେ ସେ କେତେବେଳେ ଆସିଲେ ଆଉ କ'ଣ ତାକତ ତାଙ୍କର ଥିଲା, ସେ ତାଙ୍କର ପୂର୍ବ ନେତା ବିଜୁ ପଟ୍ଟନାୟକଙ୍କର କ'ଣ ଥିଲା, ସେ କେମିତି ଆସିଲେ। ନବୀନ ପଟ୍ଟନାୟକ ପୁରା ରାଜନୀତି ଦେଖିନଥିଲେ, ସେ ଆସିକି ବିଜେପି ସାଙ୍ଗରେ ମିଶିକି ସରକାର କଲେ। ବିଜେପି ପ୍ରତିଶ୍ରୁତି ଦେଉନାହିଁ, ବିଜେପି ଜଷ୍ଟ ତାଙ୍କୁ ଅଇନା ଦେଖାଇବା ପାଇଁ ଚାହୁଁଛନ୍ତି ଯେ ଏହା ହେଉଛି ସରକାରଙ୍କ ସ୍ଥିତି ଏବଂ ଲୋକମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲେଣି, ମନ ବଳେଇଲେଣି, ଭାରତୀୟ ଜନତା ପାର୍ଟିକୁ 120 ଅଧିକ ଆସନରେ ବିଜୟୀ କରିବେ। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ପରିଡ଼ା ସିଂହଙ୍କ ରିପୋର୍ଟ, ମେଟ୍ରୋ ଟିଭି।